ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲା ଆହୁରି ବଢ଼ିଲା ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଡ଼ୁଆ। ପ୍ରଫୁଲ୍ଲ ଓ ପୁଅ ପ୍ରୟାସ କାନ୍ତିଙ୍କୁ ଇଡି ସମନ। ଜମି ସମ୍ପର୍କିତ କାଗଜପତ୍ର ସହ ହାଜର ହେବାକୁ ନୋଟିସ। ସାମଲ ବାପପୁଅଙ୍କ ନାଁରେ ରହିଛି 20 କୋଟି ଟଙ୍କାର ଜମି ଦୁର୍ନୀତି ଅଭିଯୋଗ। ଅଡ଼ୁଆରେ ପଡ଼ିଛନ୍ତି ବିଜେଡିର ଟାଣୁଆ ନେତା ତଥା ଭଦ୍ରକ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ। ପ୍ରଥମେ ଇଡି ଚଢ଼ାଉ ଆଉ ଏବେ ହାଜର ହେବା ପାଇଁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପ୍ରଫୁଲ୍ଲ ସାମଲ ଓ ପୁଅ ପ୍ରୟାସ କାନ୍ତିଙ୍କୁ ପଚରାଉଚରା କରିବ ଇଡି। ଏଥିପାଇଁ ଜାରି ହୋଇଛି ସମନ। ଗୁରୁବାର ପ୍ରଫୁଲ୍ଲଙ୍କ ଭଦ୍ରକସ୍ଥିତ 2ଟି ଘର ଓ ଭୁବନେଶ୍ୱର ପଳାଶପଲ୍ଲୀସ୍ଥିତ ଘର ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଇଡି ଚଢ଼ାଉରେ ଭୁବନେଶ୍ୱର ପଳାଶପଲ୍ଲୀରେ ଥିବା ଘରୁ ମିଳିଥିଲା ନଗଦ 9 ଲକ୍ଷ ଟଙ୍କା। ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସ କାନ୍ତିଙ୍କ ନାଁରେ ଥିବା ଏହି ଘରୁ 35 ଲକ୍ଷ ଟଙ୍କା ମୂଲ୍ୟର ଏକ ଦାମୀ ଗାଡ଼ି ବି ଜବତ କରିଥିଲା ଇଡି। ଏଥିସହ ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ସହ ଡିଜିଟାଲ ପ୍ରମାଣ ବି ମିଳିଥିବା ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଇପର ପାଖରୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡଙ୍କର ଦରମା ମାସ ମାସ ଧରି ଏ ବାପ ପୁଅ ହରିଲୁଟ କରିଛନ୍ତି। ଆମେ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସ କାନ୍ତି ସାମଲର ଗିରଫ ଦାବି କରୁଛୁ। ହାଇକୋର୍ଟର ଏକ ସିଟିଂ ଜଜ୍ ତାକୁ ଇନ୍ଭେଷ୍ଟିଗେସନ୍ କରନ୍ତୁ ଏବଂ ଯେପର୍ଯ୍ୟନ୍ତ ଇନ୍ଭେଷ୍ଟିଗେସନ୍ର ଫଇସଲା ନ ଆସିଛି ତାକୁ ରାଜ୍ୟ ସରକାର ଭାରତୀୟ ଆଇନର କୌଣସି ଏକ ସ୍ୱତନ୍ତ୍ର ପ୍ରୋଭିଜନ ଅନୁସାରେ ଏ ମ୍ୟାନେଜମେଣ୍ଟକୁ ଚଳାନ୍ତୁ। ସାମଲ ବାପାପୁଅଙ୍କ ବିରୋଧରେ ରହିଛି ବରପଦା ଇଞ୍ଜିନିୟରିଂ କଲେଜ ନାଁରେ 20 କୋଟି ଟଙ୍କାର ଜମି କିଣାବିକା ଦୁର୍ନୀତି ନେଇ ସଙ୍ଗୀନ ଅଭିଯୋଗ। 2007 ଭୁବନେଶ୍ୱର କଣ୍ଟାବାଡ଼ରେ ଆଉ ଏକ କଲେଜ ପାଇଁ କିଣାଯାଇଥିଲା 30 ଏକରରୁ ଅଧିକ ଜମି। ଏସବୁ ଜମି ବରପଦା ଇଞ୍ଜିନିୟରିଂ କଲେଜ ଟ୍ରଷ୍ଟ ଫଣ୍ଡରୁ କିଣାଯାଇଥିଲା। ବିଏଟି ନାମରେ ଏକ ବୈଷୟିକ ମହାବିଦ୍ୟାଳୟ ସ୍ଥାପନ ହେଲା। ବରପଦା ଇଞ୍ଜିନିୟରିଂ କଲେଜର 20 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଏହାକୁ ବନ୍ଦ କରିଦେଲା ମ୍ୟାନେଜମେଣ୍ଟ। ଆଉ 20 କୋଟି ଟଙ୍କାର ଏ ଜମିକୁ ଶାଗ ମାଛ ଦରରେ ବିକ୍ରି କରିଦେଲେ ପ୍ରୟାସ କାନ୍ତି ସାମଲ। ବିକ୍ରି ବାବଦକୁ 5 କୋଟି 37 ଲକ୍ଷ ଟଙ୍କା ବି ଆସିଲା ନାହିଁ ବରପଦା ଇଞ୍ଜିନିୟରିଂ କଲେଜର ଆକାଉଣ୍ଟକୁ। ଖାଲି ସେତିକି ନୁହେଁ, ଚଞ୍ଚକତା କରି ପ୍ରୟାସ କାନ୍ତି ଓରଫ ଲୁଲୁ ସାମଲ 1.5 ଏକର ଜମିକୁ ମାତ୍ର 16,88,000 ଟଙ୍କାରେ ନିଜ ନାଁରେ କରିନେଇଥିଲେ। ଏ ଅଭିଯୋଗକୁ ପ୍ରମାଣିତ କରୁଛି ବରପଦା ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲଙ୍କ ଏ ଚିଠି। ଏତିକି ନୁହେଁ, ଦୀର୍ଘଦିନ ହେଲା ଦରମା ପାଇନାହାନ୍ତି ବରପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀ, ହେଲେ ସେମାନଙ୍କ କଥା ଶୁଣୁନାହାନ୍ତି କଲେଜ ମ୍ୟାନେଜିଂ କମିଟି ଚେୟାରମ୍ୟାନ୍ ତଥା ବିଜେଡିର ଟାଣୁଆ ନେତା ପ୍ରୟାସ କାନ୍ତି ସାମଲ। ଅର୍ଗସ୍ 7ରେ ଲାଗିଥିବା ଏକ୍ସକ୍ଲୁସିଭ୍ ଦସ୍ତାବେଜ ଅନୁସାରେ 2009 ପରଠାରୁ ପ୍ରୟାସ କାନ୍ତି ସାମଲଙ୍କ ନାଁରେ କିଣାଯାଇଛି ଦାମୀ କାର୍। 14ଟିରୁ ଅଧିକ କାର୍ ରହିଛି ବିଜେଡି ରାଜ୍ୟ ସମ୍ପାଦକ ପ୍ରୟାସ କାନ୍ତି ସାମଲଙ୍କ ନାଁରେ। ଅଭିଯୋଗ ଅନୁସାରେ ପ୍ରୟାସ କାନ୍ତି ଏସବୁ କାର୍ କିଣିଛନ୍ତି କଲେଜ ଟଙ୍କାରେ। ଖାଲି ପ୍ରୟାସ କାନ୍ତି ନୁହନ୍ତି, ତାଙ୍କ ଭାଇ ପ୍ରୟାଗ କାନ୍ତି ସାମଲଙ୍କ ନାଁରେ ବି କଲେଜ ଫଣ୍ଡରୁ କିଣାଯାଇଛି ଦାମୀ ଗାଡ଼ି। ଗୋଟିଏ ପଟେ କଲେଜ ଟଙ୍କାରେ ମୌଜ ମସ୍ତି, ଆଉ ଅନ୍ୟପଟେ ମାସ ମାସ ହେଲା ଦରମା ପାଉନାହାନ୍ତି କଲେଜ କର୍ମଚାରୀ, ଯେଉଁଥିପାଇଁ ସେମାନେ ଧାରଣାରେ ବସିଛନ୍ତି। ଆପଣ ଯେଉଁ ଗାଡ଼ିରେ ଯାଉଥିଲେ, ଆଜି ଯଦି ବିଧାନସଭାର ଯେଉଁ ପୁରୁଣା ରେକର୍ଡ ଅଛି ଯଦି ତାକୁ କ୍ୟାମେରା ଦେଖାଯାଏ, ତାହେଲେ ଜଣାପଡ଼ିବ ଆପଣ କାହା ଗାଡ଼ିରେ ଯାଉଥିଲେ, କେତେ ନମ୍ବର ଗାଡ଼ି ଏବଂ ସେ ଗାଡ଼ିର ମାଲିକାନା କିଏ ଅଛି। ସବୁପରେ ମୁଁ କହିବି, ଆଜ୍ଞା ଆପଣ ଧୃତରାଷ୍ଟ୍ର ସାରିଛନ୍ତି, ମନେ ରଖିବା ଉଚିତ, ଇଏ ଅନୁଷ୍ଠାନ ହେଲା ମା ମାଆକୁ ଯିଏ ଧର୍ଷଣ କରେ, ମାଆକୁ ଯିଏ ଲୁଣ୍ଠନ କରେ, ରାବଣ ଧୃତରାଷ୍ଟ୍ର ଶାସନ କେବେ ସରି ନାହିଁ। ଆପଣଙ୍କ ସମୟ ପାଖେଇ ଆସୁଛି, ଅପେକ୍ଷା କରନ୍ତୁ। ପ୍ରଫୁଲ୍ଲ ସାମଲ କ'ଣ, ସେ ଲୁଲୁ ସାମଲ କ'ଣ, ଫୁଲ୍ ସାମଲ କ'ଣ, ଆଉ ଇଏ କେଟି କ'ଣ, ମନ ମନ ପଣା ନାକି ଅଛି, ଇଏ କୁକୁର ସପଶି ବେଇମାନ ସପଶିକି ଖାଇକିରି ଆମେ ସବୁ ବର୍ବାଦ କରିଦେଲେ, ଚାକିରି ଛାଡ଼ିଦେଲୁନି, 2 ବର୍ଷ ହେଲା ଆମେ କାଙ୍ଗାଳ ଭଳିଆ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ଆମ ଛୁଆମାନେ ରାସ୍ତାଘାଟ ଠିଆ ହେଲେଣି, ଆମ ସେମାନେ ପଢ଼ି ପାରିଲେନି, ଆମେ କାହିଁ କରୁଛନ୍ତି, କ'ଣ ପାଇଁ, ତାଙ୍କ ପାଇଁ ତ ବାପ ଜାଗା। ବଡ଼ ପ୍ରଶ୍ନ, କାହା ଅନୁମତି ନେଇ କମ୍ ଦରରେ ଜମି ବିକିଦେଲା କଲେଜ ମ୍ୟାନେଜମେଣ୍ଟ? କୁଆଡ଼େ ଗଲା ଜମି ଟଙ୍କା? ଲୁଲୁ ସାମଲ କେମିତି କିଣିଲେ କଲେଜ ଜମି? ନିଜେ ମ୍ୟାନେଜିଂ କମିଟିରେ ଥାଇ କେମିତି କଲେଜର ଜମି କିଣିଲେ? ଏବେ ସାମଲ ବାପପୁଅଙ୍କୁ ଇଡିକୁ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।